নমস্কার, গুড মর্নিং, ওয়েলকাম টু মাই চ্যানেল। কেমন আছেন? আশা করছি সমস্তে ভালো আছে, মো ভালো আছে। অ্যাকচুয়ালি মো ভয়েস পুরা ক্লোজ হয়ে যাচ্ছে, সেই যোগ মো ভিডিও করিপারি। আজ টিকি জস্ট মানে কথা হয়ে টিকি ভাবছি, চলুন শুকুয়া ভাজি গেছিলে সমস্ত আজ পখাড়া খাবে, আলু চকটা ও শুকুয়া ভজা। যাও খাইব, যাও কম প্লিজ। কম গোড়ো কেন ধরছু? কেমতি কপ্তসন্তি সবু সমুদি সমুদু সরি এই সিধা মুহ দেখা বাবা, সিধা মুহ দেখা। হ্যাঁ খৌ না, কোন টাইম সাড়ে তিনটা হলে মু পাগল হয়ে গেলি আউথরে তো পাটির যদি গোটে শব্দ শুভা যাব মু তো গালুকু ঠো ঠা বজেবি চুপচাপ পাটি বন্ধ করব শোয়ব চুপি বকবাস করছু
ଆସିକି ଏବେ ପହଞ୍ଚିଲୁ ପହଞ୍ଚିଲୁ ହେଇଗଲାଣି ପ୍ରାୟ ଘଣ୍ଟାଟେ ହେଇଗଲାଣି ଆସିକି ପହଞ୍ଚିଲୁ। ଆଉ କୁକୁର କି କାନ୍ଦ, ମୁଁ ତାକୁ ବୁଝେଇ ବୁଝେଇ ମାଡ଼ ଖାଇଲା, ତଥାପି ଗଲା ଟିଉସନ୍ ଗଲା। ହେଲା, ତା ସାଙ୍ଗମାନେ ସବୁ ରହିଗଲେ ନା, ପୁଚୁ ନିକି ସେଇମାନେ କାନ୍ଦିଲା। ଆଉ କହୁଛି ତାକୁ ବାଟରେ କୁହାଗଲା, ହଁ ନାଇଁ ତୁ ଭୁବନେଶ୍ୱର ଘର ଠେଇ ରହିବୁ, ଆମେ ପଳେଇ ଆସିବୁ। ସେ ସେଇଠି ମଝିରେ ଶୋଇପଡ଼ିଲା। କହୁଛି ମୋତେ କହିଲେ ଭୁବନେଶ୍ୱର ରଖିବେଲି, ଦେଖିଲା ବେଳକୁ ଦିଆନ ପାଟଣାରେ ଆସି ପହଞ୍ଚି। ହେଲା, ଆଉ ଏତେ ମାନେ ଭାରି ଯେଉଁ ଟାୟାର୍ଡ଼ ଲାଗୁଛି, ମୁଁ ଭାବିଲି ଟିକେ ଶୋଇପଡ଼ିଗଲି, କିନ୍ତୁ ଆଉ ଶୋଇ ହେବନି। ଆଉ ତାକୁ ଟିଉସନ୍ ଛାଡ଼ି ଆଉ ପାଣି ସବୁଥିରେ ଲୋଡ଼୍ କରେ, କାରଣ ଆମର ଟିକେ ସପ୍ଲାଏ ପାଣିଟା ଆସେ ନା, ଆମ ଟ୍ୟୁବ୍ୱେଲ୍ ପାଣିଟା ବହୁତ ଡଷ୍ଟ, ଆଉ ଆମ ଟ୍ୟୁବ୍ୱେଲ୍ଟା ପୁରା ଖରାପ ହେଇଯାଇଛି, ଆଉ ପାଣି ଉଠଉନି, ଉଠେଇକି ମାନେ ଅଳ୍ପ ଉଠଉଛି ବନ୍ଦ ହେଇଯାଉଛି। ସେଥିପାଇଁ ପାଣି ଆମର ଦୁଇଟା ଟାଙ୍କି ପାଣି ଫୁଲ୍ ହେବ, ତଥାପି ସକାଳ ହେଲେ ପାଣି ଶେଷ, ସମସ୍ତେ ଗାଧୋଇ ସାରିଲା ପରେ। ଏ ସମସ୍ତେ ଗାଧୋଇ ନଥିବେ ଯେ, କିନ୍ତୁ ପାଣି ଦେଖିଲା ବେଳକୁ ନଥିବ, ପାଣି ଏରିଆ ଟିକେ ସବୁ ଷ୍ଟ୍ରକ୍ କରାଗଲା, ଟପ୍ ବାଲ୍ଟି ଏସବୁ ରଖିଲା। ମୁଁ ଟିକେ ଗଛରେ ମୋର ପାଣି ଦେଲି, ଆଉ ଗୋଡ଼ ହାତ ମୁଁ ଧୋଇକି ଆସିଲି, ଯାଉଛି ଲୁଗାପଟାରେ ସବୁ ପଡ଼ିଛି ଭଙ୍ଗା ଭଙ୍ଗି କରିଦେବି। ସନ୍ଧ୍ୟା ଦେବା ବେଳା ହେଇନି, ଆହୁରି ଅଛି ଘଣ୍ଟାଟେ ଖଣ୍ଡେ ସନ୍ଧ୍ୟା ଦେବ, କେତେ ନିଦ ମରୁଛି ଭାରି ଜୋରସେ। ରିଷି ଯାଇଛି ସେପଟେ କାମ ହେଉଛି, ରୋଡ଼ କାମ ହେଉଛି, ଯାଇଛି ଦେଖିବାକୁ। ଗୁଗୁକୁ ଟିଉସନ୍ ପଠେଇଲି, ଭାରି କଷ୍ଟରେ ପିଲାଟା ଯାଇଛି। ହଁ, ଆଜି ଥିଲା ଯେଉଁ ମିନୁ ଦିଦି, ମିନାକ୍ଷୀ ଦିଦି ତାଙ୍କର ଘର ପ୍ରତିଷ୍ଠା ଥିଲା, ଆମେ ସମସ୍ତେ ଯାଇଥିଲୁ। ମୁଁ ଯିବାର ଇଚ୍ଛା ମୁଁ ଛୁଆରେ ନେଇକି, କିନ୍ତୁ ସେ ଫୋନ୍ କଲେ ଆଉ ବାଧ୍ୟ କଲେ ଦେଖାଲୁ, ଯାଇକି ଆସିଲୁ। ହଉ ଚାଲ ଖୁଡ଼ି ଚାଲ, ଏବେ ଟିକେ ସବୁ କାମ ସାରିକି ସନ୍ଧ୍ୟା ଦେଇଦେବା, ନିଦ ବି ଲାଗିଲାଣି ଜୋରସେ। ହେଇଗଲା ଆମର ପୋଟଳ ଆଳୁ ଭଜା ହେଇଗଲା, ଆଉ ହେଇଗଲା ଛୁଆରେ ଆମେ ଆଉ ରୁଟି ହେଇ ହେବ। ଯାଉଛି ମୋର ଏଇଠି ପଖାଳ ସଜାଇଥିଲି, ପଖାଳ ଆଉ ଭଜା ରୁଟି, ଯାଉଛି ଏଇଟା ଖାଇଦେବି। ଏତେ ଗରମ ହେଲା ନା, ଖାଇଦେଲେ ଟିକେ ରେଷ୍ଟ ନେଇଯିବ, ନିଦ ଆସିଯିବ ଯଦି ଭଲ କଥା। ଚାଲ ଖାଇଦେବା, ଆଉ ସେମାନେ ଆସୁ ଆସୁ ବହୁତ ରାତି ହେବ, 10:11 ହେଇଯାଉଛି, ସେତେବେଳକୁ ଉଠିକି ଆସିଲେ ଖାଇବା ଦେହ ଭଲ। ବା ଯା ବେଡ଼ ଉପରେ ଶୁଭ, ଯା ଏଠି କ'ଣ ସୋଫା ବା ଶୋଇଛୁ, ଏମ୍ ଶୋଇବୁ, ଭାଇ ବା ଶୋଇଛି ଦେଉନୁ, ଯା ତମେ ଚାର୍ଜ ବସେଇଥିଲ ବୋଲି ମୁଁ ଚାର୍ଜ ବସେଇଲି। ରିସିରେ ଷ୍ଟେସନ୍ କୋଡ୍ ଏପଟ ସେପଟ କରିଦେଉଛି, ରିସି ଉଠି ଯା, ଓଇ ରିସି ଉଡୁ ଉଡୁ, ଠାକୁର ପୂଜା କରିକି ଏମାନଙ୍କ କାମ ସାରିକଥା ସରିଗଲା। ମୋର ଠାକୁର ପୂଜା ଦେଖ, ଠାକୁର ପୂଜିକି ଆଇଲା ପ୍ରକାର ହାଲତ ପୁରା କେମିତି ହେଇଯାଇଛି। ଆଉ ଗୋଟେ ପିଲା ଦେଖ, ସକାଳୁ ସକାଳୁ କେମିତି ମାଡ଼ ଖାଇକି କେମିତି ହେଉଛି, ବାବା ଗୋଡ଼ ମିଲ୍କ ମେଡ଼ ଖାଇବ, ସେ ଗୋଟେ ନେଇ ଆସିଥିଲା ଗୋଟେ ଡବାଟେ ମିଲ୍କ ମେଡ଼ ଦୋକାନରୁ ନେଇ ଆସିଥିଲା, ତାକୁ ସବୁଦିନେ ଟିକେ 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 କିରି ଖାଏ, ସେ ଅସ୍ନା କରିସାରିଲାଣି, ମୁଁ ତାକୁ ଆଜି ଡଷ୍ଟବିନ୍ରେ ଫୋପାଡ଼ିଦେଲି, ଚିଲଉଛି ସେଥିପାଇଁ। ଖାଇବ କ'ଣ ଛତୁଆ, ସକାଳୁ ଛତୁଆ ଖାଆନ୍ତି ନା ମିଲ୍କ ମେଡ଼ ଖାଆନ୍ତି, ଏ ଛତୁଆ ଶୁଖିଲା ଆସେ, ନେଇଗଲି ରୁଟି ଭଜା ଆଉ ମିଠା, ଚାଲ ଖାଇଦେବା ଏ ସକାଳର ବ୍ରେକଫାଷ୍ଟ। ଆକ୍ଚୁଆଲି କାଲି ରାତିରେ ସବୁ ଟିକେ ଟିକେ ଭାତ ଖାଇଦେଇଥିଲୁ, ରୁଟି ବହୁତ ପଚେଇଛି, ଏଠି ବହୁତ ସାରା ରୁଟି ପଡ଼ିଛି, ଜଣା ନାହିଁ କିଏ ସବୁ ଭାତ ଖାଇଲେ, ମୁଁ ଟିକେ ଶୀଘ୍ର ଖାଇ ଶୋଇଥିଲି। ଆଉ ଏ ପାଣି ଏତେ ଢାଲୁଛୁ କ'ଣ, ଭଜା ଭଜା ରୁଟି ବହୁତ ବଳିଛି, ତାକୁ ଖାଇଦେବ ଆଉ ଖାନା ପିଇବା। ହଁ ଯାଉଛି ଦେଖୁଛି, ପାଣି ପଡ଼ୁଛି ଗର୍ମୀ
ଆଇ ମୌସମ ଚାଲିଛି ମୋର ମଛଲି ମାଛ ମାଛ ଭାଜି ଓହୋ ମାଛ ଭଜା ହେଉଛି ମାଛ ଭଜା ଏ ତରକାରୀ ବସିଯିବ ଆଉ କେତେ ଗରମ ହେଉଛି ଲୋ ମା ଲୋ ମା ଲୋ ମୁଣ୍ଡ ହରିକା ପକେଇକି ସେଥିପାଇଁ ଫୁଟୁଛି ଆଉ ହଁ ମୁଁ ଚେକ୍ କରିଦେବା ଆଉ ରୋଷେଇ ମୁଁ ଏବେ ମାଛ ତରକାରୀ ସେପଟେ କଲେ ମୁଁ ଆସିବି ଏପଟେ ପୁରା କଲରା ଆଳୁ ଟିକେ ଭାଜି ଦେବି ଆଉ ଖାଲି ଯେ ମାଛ ତରକାରୀ ଖାଇଲେ ଭଲ ଲାଗୁନି ଡାଲି ଟିକେ ହେଲା ଆଉ ମାଛ କଲରା ଆଳୁ ଭଜା ହେଲା ତରକାରୀ ବସି ସାରିଲାଣି ହଁ।